ନାଟକ ଚାଲିଛି ଆମର ସେ ବେଣ୍ଟ ଗ୍ରାମରେ ବର୍ତ୍ତମାନ ଦେଖନ୍ତୁ ସେ ତ ରାମ ଲକ୍ଷ୍ମଣ ସୀତା ଆପଣମାନେ ଚିହ୍ନିଛନ୍ତି ଶିଶୁ କଳାକାର ଯିଏକି ଆମର ଛୋଟ କଳାକାର ଗୁଲଗୁଲ କଳାକାର ଆମର ଟୁଲବୁଲ ନାୟିକା ଛୋଟ ପିଲାଟିଏ କେମିତି ଅଭିନୟ କରୁଛି ଲବ ଅଭିନୟ କରୁଛି ଆପଣମାନେ ଦେଖିଦେବେ କିନ୍ତୁ ଛୋଟ ସୁନ୍ଦର ମାହୁଲ ସୁନ୍ଦର ଟୁଲବୁଲିଆ ଟୋକାଟିଏ ଆମର ପିଲାଟିଏ ମାତ୍ର 6 କ୍ଲାସରେ ପଢ଼ୁଛି ଏ ଛୋଟ ପିଲାଟି ଆଜି ତାର କଳାପତି କିଏ ଅଭିଜ୍ଞତା କିଏ ଆଗ୍ରହ ଏପଟେ ଆଉ ଗୋଟେ ଛୋଟ ପିଲାଟିଏ ଦେଖଉଛି ଦେଖନ୍ତୁ ଆମର ଛୋଟ ଭାଇ ଆଡ଼ିକା ଯାଅ ଛୋଟ ଭାଇ ଆମର ଆଉ ନିଶ୍ଚୟ ଆପଣମାନେ ଆମ ଚ୍ୟାନେଲ ଦେଖିବେ ଛୋଟ ଭାଇ ଆଉ ଇଏ ବି ବାଳିପଦା ନାଟକରେ ଅଭିନୟ କରୁଛନ୍ତି ଆଉ ଲବକୁଶ ନାଟକରେ ଲବ କୁଶ ଅଭିନୟ କରୁଛନ୍ତି ଛୋଟ ଭାଇ ଗୁଲଗୁଲିଆ ଭାଇ ଆମର ଆଉ ଦିଅଣ ଯାକ ଗୋଟେ ଲବକୁଶ ଅଭିନୟ ଏଇ ଦୁଇଟି ବାଳକ ଆମର କରୁଛନ୍ତି ଦେଖନ୍ତୁ ଆଉ ଆଜି ସେ ବାଳିପଦା ନାଟକରେ ଭିନ୍ନ ଭିନ୍ନ ଅଭିନୟ କରିକି ଆଉ ଦର୍ଶକଙ୍କର ମନ କିଣି ପାରୁଛନ୍ତି ଏଇ ଛୋଟ ଛୋଟ କଳାକାର ଆଉ ଆମର ଦାଦା ଅଛନ୍ତି ଏପଟେ ଆମର ସୁର ଦାଦା ତାଙ୍କର ଦାୟିତ୍ୱ ତୁଲାଉଛନ୍ତି ଦାୟିତ୍ୱ ନେଉଛନ୍ତି ସୁର ଦାଦା ଆଉ ଆଜି ନାଟକ ଭିତରେ ଛୋଟ ପିଲାଙ୍କଠୁ ଧରିକି ବଡ଼ ପିଲାଙ୍କର ଦାୟିତ୍ୱ ଟୋଟାଲ ନେଉଛନ୍ତି ସୁର ଦାଦା ଛୋଟ ପିଲାଙ୍କୁ ଆଶୀର୍ବାଦ ରହୁ ଠାକୁରଙ୍କର ସେ ନିଶ୍ଚୟ ଆଗକୁ ଭଲ କରିବ ହଁ ସିଲୁର ସିଲୁର ଏପଟେ ଯିଏକି ଶିବ ଲଙ୍ଗଳା ଶିବ ଯାହାକୁ କୁହାଯାଏ ସେ ପ୍ରଭୁଙ୍କର ସେ ଶିବ ଭୋଳାନାଥ ଶଙ୍କର ଯାଇକି ଅକର୍ମ କର୍ମଦାୟକ ତାଙ୍କରି ଆଶୀର୍ବାଦରେ ସବୁକିଛି ଚାଲେ ବାବାଙ୍କର ଆଶୀର୍ବାଦ ଆଜି କ'ଣ କହିବ ଯେଉଁ ଅଭିନୟଟି କରୁଛ ପ୍ରଭୁଙ୍କର ଅଭିନୟ ଶିବଙ୍କର ଅଭିନୟ ସେତିକି ଆଶୀର୍ବାଦ ଦେଲେ ଶିବଙ୍କର ଅଭିନୟ କରିହୁଏ ତମେ ଶିବ ଅଭିନୟ କରୁଛ ଏବେ ରାମ ଭାଇ କ'ଣ କହିବ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ ଜୟ ବାବା ବଡ଼କିଶୋର ଆଜି ତ ଆମର ବେଣ୍ଟା ଗ୍ରାମରେ ଆମର ନାଟକ ହେଉଛି ଏଠି ବାଳିବଧ ନାଟକ ଏଥିରେ ମୁଁ ଶିବ ରୋଲ୍ କରିଛି ମୋତେ ବର ମାଗିଛନ୍ତି ମନୋଜ ଭାଇ ବିନ୍ଧୁବି ତାଙ୍କୁ ମୁଁ ବର ପ୍ରଦାନ କରିଛି ଆଉ ଏତିକି କହିବି ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ସେୟାର କରିବେ ତ ରାମ ଭାଇ କହିଲେ ଏପଟେ ଯିବା ଆମର ମନୋଜ ଭାଇ ଯିଏକି ଆମ ସଂକାତେ ବାଳିବଧ ନାଟକ ତ ଆପଣମାନେ ଜାଣିଛନ୍ତି ମୁଁ ପରିଚୟ ଦେବାକୁ କିଛି ଆବଶ୍ୟକ ନାହିଁ କାହିଁକିନା ପ୍ରତିଦିନ ଆମର ଗ୍ରୀନ୍ ହଲ୍ ଭିଡ଼ିଓ ନାଟକ ଭିଡ଼ିଓ ଦେଖୁଛନ୍ତି ହନୁମାନ ଅଭିନୟ କରୁଛନ୍ତି ମନୋଜ ଭାଇ ତାଙ୍କ ପାଖରେ ଅଛନ୍ତି କି ଆମର ଚୁଲବୁଲି ହିରୋଇନି ଯିଏକି ଧୋବଣୀ ସବୁ ପ୍ରକାର ଅଭିନୟ କରୁଛନ୍ତି ଯେ ସୁକୁଟା ଭାଇ ତାଙ୍କର ପରିଚୟ ସମସ୍ତେ ବି ଜାଣିଛନ୍ତି ସମସ୍ତେ କ'ଣ କହିବ ଆଜି ନାଟକ ତ ବେଣ୍ଟ ଗ୍ରାମରେ ଆମର ଡେରି ହୋଇଗଲାଣି ନାଟକ ସେ ମାଆଙ୍କର ଆଶୀର୍ବାଦରେ ଆମେ ଆସିଛେ ମା ବୁଢ଼ୀ ମା ଠାକୁରାଣୀଙ୍କ ନାଟକ ଯାତ୍ରା ଆଜି ଅନୁଷ୍ଠିତ ହେଉଛି ଷୋଳଶମ୍ଭୁ ଯାତ୍ରା କ'ଣ କହିବ କହିବି ତ ନାଟକ ତ ଆମର ଏତେ ଲେଟ୍ ହେଇଗଲାଣି ଆମର 5ଟା ବେଳୁ ଆମେ ପେଟିକି ବସିଲୁଣି ଟିକେ ଅସୁବିଧା ସକାଶ ହେଇପାରିଲାଣି ତ ଏବେ ଆମ ନାଟକ ଆରମ୍ଭ ହେବ ବାଳିବତ ଆପଣ ତ ଯାତ୍ରା କଲୁ ନିଶ୍ଚୟ ନାଟକ ଦେଖୁଛନ୍ତି ତ ଆପଣମାନେ ଭଲ ପାଇବା ସେମିତି ଦିଅନ୍ତୁ ଆଗକୁ ଅଧିକ ଭଲ ପାଇବା ଦିଅନ୍ତୁ ଏତିକି କହିବ ସଂଗାତ ଚ୍ୟାନେଲକୁ ଅଧିକ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ତ ଆମ ସଂଗାତ କହିଲେ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବହୁତ ବହୁତ ଟଙ୍କା କାହିଁକିନା ଆପଣମାନଙ୍କର ଭଲ ପାଇବା ସ୍ନେହରେ ହିଁ ଆମେ ଲୁଣିଶା ନାଟକ ଆଜି ଛୋଟ ଛୋଟ କଳାକାରଙ୍କୁ ଧରିକି ଚାଲିଛୁ ଆମ ବିରୋଧରେ ତ ଅଲଗା ଅଲଗା ପାର୍ଟି ବି କହୁଛନ୍ତି ଇଏ ବୁଢ଼ା ରୋଲାର ଇଏ ରୋଲାର ସେ ରୋଲାର ତଥାପି ସେ ଠାକୁରଙ୍କର ଆଶୀର୍ବାଦରେ ଆମେ ଚାଲିଛୁ ହଜାର ଲୋକ କହିଲେ ବି ଆମକୁ କିଛି ଫରକ ନାହିଁ କାହିଁକିନା ଆପଣମାନଙ୍କର ଭଲ ପାଇବା ଦର୍ଶକଙ୍କର ଭଲ ପାଇବାରେ ହିଁ ଆଗକୁ ଯାଉଛୁ ଏପଟେ ସୁକୁଟା ଭାଇ ଚାଲିଛନ୍ତି ତାଙ୍କ କାର୍ଯ୍ୟକ୍ରମ ଲାଗିଛନ୍ତି ଦେଖନ୍ତୁ ଗୋଟେ ଦୁର୍ଯ୍ୟ ଭାଇ ବି ଅଛନ୍ତି ତାଙ୍କର ମାୟା ବି ମୋ ଭାଇ ଅଭିନୟ କରୁଛନ୍ତି ସମସ୍ତ କଳାକାରମାନେ ଅଛନ୍ତି କାଲିର ପ୍ରୋଗ୍ରାମ ତ ଆମର କଳାପଥର ପାଖରେ ଅଛି ନିଶ୍ଚୟ କଳାପଥର ପାଖକୁ ଆମେ ଯିବୁ କାଲି ଦଳପଥର କଳାପଥର ଏଇ ପାଖାପାଖି ଯୋଗାଯୋଗ କରନ୍ତୁ କଣ୍ଟାକ୍ଟ କରନ୍ତୁ ନାଟକ ଦେଖନ୍ତୁ ଦେଖନ୍ତୁ ଛୋଟ ପିଲାଟି କିଭଳିଆ ମେକଅପ୍ ହେଉଛି ଅତି କମ୍ ବୟସର ପିଲା ଷଷ୍ଠ କ୍ଲାସର ପିଲା ମେକଅପ୍ ଜାରି ରଖିଛି ବର୍ତ୍ତମାନ ଖାଇବା ଚାଲିଛି ପିଲାଙ୍କର ଗୋଟେ ଭାଲୁ ଆଉ ସମସ୍ତ ପଇସା ଭାଲୁ ଗୁଡ଼ା ସଦ୍ୟ ଏକାଡ଼ିଛି ଢାଳ ଦେଖନ୍ତୁ ଆମର ଯାତ୍ରା ପାଟରେ ଶିଶୁ କଳାକାର ଦୁଇଟି ତାଙ୍କଠି ବି ଦର୍ଶକ କେଜଣ ପଇସା ମାରିଛନ୍ତି ଦେଖନ୍ତୁ 50 ଲକ୍ଷ 100 ଛୋଟ କଳାକାର ଦୁଇଟି ଏକ ଲବକୁଶ ଅଭିନୟ କରୁଛନ୍ତି ଆଜ୍ଞା।
ସୁକୁଟା ତମ ନାମ ମାନ ସେଇଠି ମନୋଜ ମନୋଜ ହଁ ହଁ ଦେଖାଇଛି ତମର ଭଲ କଲେ ଆଉ ଶୀତ ଭିତ କିଛି ଜଣା ପଡ଼ିବନି ବର୍ତ୍ତମାନ ଗ୍ରୀନ ହଲ୍ ଭିତରେ ଦେଖନ୍ତୁ ଖାଇବା ଚାଲିଛି ଆମର ଦିନଘାଟ ଆସିକି ପ୍ରୋଗ୍ରାମ ଚାଲିଛି ବେଣ୍ଟରେ କାଲିର ପ୍ରୋଗ୍ରାମ ତ କଳାପଥର ପାଖରେ ଅଛି ମୁଁ ଗାଁଟା ନା ଜାଣିନି ଯିବା ଆମର ଖାଦ୍ୟ ପରିବେଷଣ କରୁଛି ବର୍ତ୍ତମାନ ସେ ବେଣ୍ଟ ଗ୍ରାମର ଗ୍ରୀନ ହଲ୍ର ଦୃଶ୍ୟ ଛୋଟ ପିଲାମାନେ ଆମର ଅଛନ୍ତି ଛିଡ଼ା ହୋଇଛନ୍ତି ଗୋଟେ ଗ୍ରୀନ ହଲ୍ରେ କଳାକାରମାନେ ଅଛନ୍ତି ଖାଦ୍ୟ ଚାଲିଛି ଖାଇବା ବି ଚାଲିଛି ସବୁ ପ୍ରକାର ଅଭିନୟ ଚାଲିଛି ଆମର ଭାଇମାନେ କ'ଣ ଗୋଟେ ଆଲୋଚନା ପକାଇଛନ୍ତି ଛୋଟ ଭାଇମାନେ ନିଶ୍ଚୟ ଓଡ଼ିଶାର ଦର୍ଶକମାନେ ଦେଖିବେ ରଖୁଛି ଚ୍ୟାନେଲଟିକୁ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବା ଜୟ ଜଗନ୍ନାଥ ଜୟ ବାବା ଗଡ଼କରି।